ଆଜ୍ଞା ନମସ୍କାର। ଆଜିର ଟପିକଟା ହେଉଛି, ଗତକାଲି ରାତି ପ୍ରାୟ 12ଟାରୁ 1 ଭିତରେ ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ମିଶ୍ର ବାବୁ, ନାଁଟା ମନେ ନାହିଁ କିନ୍ତୁ ଟାଇଟେଲଟା ହେଉଛି ମିଶ୍ର ବାବୁ, ତାଙ୍କର କ'ଣ ହେଇଛି? ଲୁଙ୍ଗିଟେ ଚୋରି ହେଇଯାଇଛି। ତ ସେଇଟାକୁ ମିଡିଆ ବାଲା କେମିତି ରିପ୍ରେଜେଣ୍ଟ କରୁଛନ୍ତି, ଆଜିର ଭିଡ଼ିଓରେ ଆମେ ଜାଣିବା। ଭୁବନେଶ୍ୱର ନାଁଟା ଶୁଣିଥିବେ, ଆଉ ଯଦି ବି ଶୁଣିନାହାନ୍ତି ତାହେଲେ ମୁଁ କିଛି କରିପାରିବି। ଅପରାଧର ସାମ୍ରାଜ୍ୟ ପାଲଟିଛି ରାଜଧାନୀ। ଏଠି ଦିନ ଦ୍ୱିପହରେ ଚାଲିଛି ବେଲଗାମ ଅପରାଧ। ଲୁଟି ନେଉଛନ୍ତି ଶହ ଶହ ଟଙ୍କାର ନାମୀ ଦାମୀ ଜିନିଷ। ଗତକାଲି ରାତ୍ର ପ୍ରାୟ 12ଟାରୁ 1 ଭିତରେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଛି ଏକ ଦୁଃଖଦ ଘଟଣା। ସେହି ଅଞ୍ଚଳର ଜଣାଶୁଣା ବ୍ୟକ୍ତି ମିଶ୍ର ବାବୁ, ନାଁଟା ବୋଧ ହୁଏ ମନେ ନାହିଁ କିନ୍ତୁ ଟାଇଟେଲଟା ହଉଛି ମିଶ୍ର ବାବୁ, ତାଙ୍କର ଚୋରି ହେଇଛି 150 ଟଙ୍କିଆ ଗୋଟେ ଲୁଙ୍ଗି। ତ ଏଠି ପ୍ରଶ୍ନ ଉଠୁଛି, ରାତ୍ର ପ୍ରାୟ 12ଟାରୁ 1:30 ଭିତରେ ଲୁଙ୍ଗିଟି କିଭଳି ଚୋରି ହେଲା? କଣ ମିଶ୍ର ବାବୁ ଲୁଙ୍ଗି ପିନ୍ଧି ନଥିଲେ ନା ଲୁଙ୍ଗିକୁ ବାହାରେ ଶୁଖାଇଥିଲେ? ଯଦି ବି ଚୋର ସେଇ ଲୁଙ୍ଗିଟିକୁ ଚୋରି କଲେ, ତାହେଲେ କଣ ତାଙ୍କ ଆଖିରେ କଣ୍ଟା ମଡା ହେଇଥିଲା, ଦେଖିପାରିଲେନି ଏଇ ସାଇଜର ଚାରିଟା କଣା ଥିଲା ବୋଲି? ତ ସବୁ ପରେ ଚୋରମାନେ ଯଦି ବି ଚୋରି କଲେ, ତ ତାଙ୍କୁ ଚୋର ନ କହି ବେଲଜ୍ଜା, ଲଜ୍ଜାହୀନର ନାମ ଦବା କଥା। ତ ନିଜର ପ୍ରିୟ ଲୁଙ୍ଗି, ଅତି ପ୍ରିୟ ଲୁଙ୍ଗିକୁ ହରାଇ ମିଶ୍ର ବାବୁ ବହୁତ ଭାଙ୍ଗି ପଡିଛନ୍ତି। ତ ସେ ବାଧ୍ୟ ହୋଇକି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନାର ଅଧିକାରୀ ମାନେ କହିଛନ୍ତି କି ସନ୍ଧାନମୂଳକ ଅପରେସନରେ ସନ୍ଧାନୀ କୁକୁରମାନେ ଲୁଙ୍ଗି ସନ୍ଧାନରେ ବାହାରି ପଡିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବେଇମାନ ପ୍ରଧାନଙ୍କ ସହିତ ମୁଁ ଶୈତାନ ଖୁଣ୍ଟିଆ, ବାମ୍ଫ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।